ପଥରର ମୂଲ୍ୟ। ଜଣେ ହୀରାର ବ୍ୟାପାରୀ ଥିଲେ, ଯାହାକୁ କି ହୀରାର ବହୁତ ବଡ଼ ବିଶେଷଜ୍ଞ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ବହୁତ ବଡ଼ ଗମ୍ଭୀର ରୋଗ କାରଣରୁ ହିଁ ଅଳ୍ପ ଆୟୁରେ ତାଙ୍କର ଦେହାନ୍ତ ହୋଇଗଲା। ତା ସହିତ ସେ ତାଙ୍କ ପଛରେ ତାଙ୍କର ପୁଅ ଓ ସ୍ତ୍ରୀଙ୍କୁ ମଧ୍ୟ ଛାଡ଼ି ଚାଲି ଯାଇଥିଲେ। ଯେତେବେଳେ ପୁଅଟି ବଡ଼ ହେଲା ତ ତାର ମା ତାକୁ କହିଲା, ପୁଅ, ମୃତ୍ୟୁ ପୂର୍ବରୁ ତୋର ବାପା ଏହି ପଥରଟି ଛାଡ଼ି ଯାଇଥିଲେ। ତୁ ଏହାକୁ ନେଇ ବଜାରକୁ ଯା ଆଉ ଏହାର ମୂଲ୍ୟ ପଚାରି ଆସ। ଧ୍ୟାନ ରଖିବୁ, ତତେ କେବଳ ଏହାର ମୂଲ୍ୟ ପଚାରିବାର ଅଛି, ଏହାକୁ ବିକ୍ରି କରିବୁ ନାହିଁ। ଯୁବକଟି ପଥରଟି ନେଇ ବାହାରିଗଲା। ସର୍ବପ୍ରଥମେ ସେ ଜଣେ ପରିବା ବାଲି ସହିତ ଭେଟ ହେଲା ଆଉ କହିଲା, ମାଉସୀ, ତୁମେ ଏହି ପଥର ବଦଳରେ କ'ଣ ଦେଇପାରିବ? ଏହା ଶୁଣି ମହିଳା ଜଣକ କହିଲା, ଦେବାର ଅଛି ଯଦି ଏହି ଗାଜର ବଦଳରେ ସେହି ପଥରଟିକୁ ଦିଅ, ମୋର ତଉଲିବାରେ କାମରେ ଆସିଯିବ। ଏହାପରେ ଯୁବକ ଜଣକ କିଛି ନ କହି ଆଗକୁ ବଢିବାରେ ଲାଗିଲା। ଏଥର ସେ ଗୋଟିଏ ଦୋକାନୀ ପାଖକୁ ଗଲା ଆଉ ତାହାଠାରୁ ଏହି ପଥରଟିର ମୂଲ୍ୟ ଜାଣିବାକୁ ଚାହିଁଲା। ଦୋକାନୀଟି କହିଲା, ଏହା ବଦଳରେ ମୁଁ ତୁମକୁ ଅଧିକରୁ ଅଧିକ 500 ଟଙ୍କା ଦେଇପାରିବି। ଦେବାର ଅଛି ଯଦି ଦିଅ, ନହେଲେ ଆଗକୁ ଯାଅ। ଏହା ଶୁଣି ଯୁବକଟି ଆଗକୁ ବଢିବାରେ ଲାଗିଲା। ଏହିଥର ସେ ଗୋଟିଏ ବଣିଆ ଦୋକାନୀ ପାଖକୁ ଗଲା। ବଣିଆଟି ସେହି ପଥର ବଦଳରେ 20,000 ଟଙ୍କା ଦେବା ପାଇଁ କହିଲା। ଏହାପରେ ସେ ପୁଣି ଗୋଟିଏ ପ୍ରତିଷ୍ଠିତ ହୀରା ଦୋକାନୀକୁ ଗଲା। ସେଠାରେ ତାକୁ ସେହି ପଥର ବଦଳରେ 1 ଲକ୍ଷ ଟଙ୍କାର ପ୍ରସ୍ତାବ ମିଳିଲା। ଆଉ ଅନ୍ତରେ ଯୁବକ ଜଣକ ସହର ସବୁଠାରୁ ବଡ଼ ହୀରା ବିଶେଷଜ୍ଞଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ଶ୍ରୀମାନ, କୃପା କରି ଏହି ପଥର ମୂଲ୍ୟ କହିପାରିବେ? ବିଶେଷଜ୍ଞ ଜଣକ ଧ୍ୟାନର ସହିତ ପଥରକୁ ନିରୀକ୍ଷଣ କରିଲେ ଆଉ ଆଶ୍ଚର୍ଯ୍ୟର ସହିତ ଯୁବକ ଆଡ଼କୁ ଚାହିଁ କହିଲେ, ଏହା ତ ଗୋଟିଏ ଅମୂଲ୍ୟ ହୀରା ଅଟେ। 1,000,000 ଟଙ୍କା ଦେଇ ମଧ୍ୟ ଏମିତି ହୀରା ମିଳିବା କଷ୍ଟ ଅଟେ। ମିତ୍ରମାନେ, ଯଦି ଆମେ ଗମ୍ଭୀର ଭାବରେ ଚିନ୍ତା କରିବା ତ ଏମିତି ହିଁ ମୂଲ୍ୟବାନ ଆମର ମାନବ ଜୀବନ ମଧ୍ୟ ଅଟେ।